ଆପଣ ଜାଣିଛନ୍ତି ଏମିତି ଗୋଟେ ମନ୍ଦିର ଅଛି ବଡ଼ ଦେଉଳରେ, ମେଘନାଦ ପାଚେରୀ ଉପରେ ସେ ମନ୍ଦିର ଅଛି ନା ନା ଦୁର୍ଗା ମାଧବ ମନ୍ଦିର। ଶ୍ରୀମନ୍ଦିରର ବାହାର ବେଢ଼ାର ମେଘନାଦ ପ୍ରାଚୀରର ଦକ୍ଷିଣ ପଶ୍ଚିମ କୋଣରେ ସେ ମନ୍ଦିରଟି ରହିଛି। ଯେତେବେଳେ କାଞ୍ଚି ରଜାଙ୍କ ଠାରୁ ବାରମ୍ବାର ପରାସ୍ତ ହେବା ପରେ ଗଜପତି ପୁରୁଷୋତ୍ତମ ଦେବ ମହାପ୍ରଭୁଙ୍କ ଶରଣାଗତ ହେଇଛନ୍ତି ଅନ୍ତିମ ଥର ପାଇଁ, ଆଉ ମାନ ଉଦ୍ଧାରଣ ପାଇଁ ପ୍ରାର୍ଥନା କରିକି ଯାଇଛନ୍ତି। ଦକ୍ଷିଣ ଦ୍ୱାର ଦେଇ ବାହାରିବା ସମୟରେ ତାଙ୍କୁ ଲାଗିଲା ପଛରୁ କିଏ ଗୋଟେ ଡାକୁଛି। ଦର୍ଶକ, ଯେତେବେଳେ ଆପଣ ଦିଗ୍ବିଜୟରେ ବାହାରୁଥିବେ, ପରୀକ୍ଷାକୁ ବାହାରୁଥିବେ, ପଛରୁ କିଏ ଡାକିଲେ ଚାହିଁବା କଥା ନୁହେଁ। ଲାଗିଲା ବୋଧେ ମା ଡାକୁଛି। ହଁ, ମା ଡାକରେ ପଛକୁ ଚାହିଁପାରିବେ, ଆଶୀର୍ବାଦ ଥାଏ, କରୁଣା ଥାଏ। ଗଜପତି ଚାହିଁଲା ବେଳକୁ ସାକ୍ଷାତ ବିମଳା ଆଉ ଜଗନ୍ନାଥ ପ୍ରତିଭାତ ହେଉଛନ୍ତି। ଆଉ ଫଳ ଜାଣିଛନ୍ତି ସମସ୍ତେ, କାଞ୍ଚି ଯୁଦ୍ଧ ଗଜପତି ମହାରାଜା ଜିତିଲେ, କାଞ୍ଚି ରଜା ପରାସ୍ତ ହେଲେ। ଯେତେବେଳେ ରଜା ଫେରିଲେ, ଦୁର୍ଗା ଆଉ ମାଧବଙ୍କର ମନ୍ଦିର ନିର୍ମାଣ କରାଇଲେ। ତାଙ୍କୁ ଯେଉଁ ସ୍ଥାନରେ ଦୁର୍ଗା ମାଧବଙ୍କ ଦର୍ଶନ ହେଇଥିଲା ବିମଳା ଆଉ ଜଗନ୍ନାଥଙ୍କର, ଆଜି ବି ତାର ସାକ୍ଷ୍ୟ ସ୍ୱରୂପ ସ୍ୱୟଂ ଦୁର୍ଗା ମାଧବ ପ୍ରତିଭାତ ହେଉଛନ୍ତି। ଷୋଳପୂଜା ସମୟରେ ସେଠି ପୂଜା କରାଯାଏ।